ଥମୁନି ଦାଦନ ଦୁଃଖ ଦାଦନ ଖଟିପାକୁ ଯାଇଥିଲେ ଶବ ହୋଇ ଫେରିଲେ। କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ପଞ୍ଚାୟତର ପିପଲ ଛାପର ଗାଁର ଦୁର୍ଯ୍ୟୋଧନ ବିଶିଙ୍କ ପୁଅ ସୋମନାଥ ବିଶି ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଗତ ଛଅ ମାସ ତଳେ ବାପାଙ୍କ ସହିତ ଦାଦନ ଖଟିବାକୁ ଯାଇଥିଲେ। ହାଇଦ୍ରାବାଦର ଏକ କମ୍ପାନୀରେ ସେ କାମ କରୁଥିଲେ, ତେବେ ଗତ ମଙ୍ଗଳବାର କାମ କରିବା ସହିତ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଆଜି ଗାଁରେ ଆସି ପହଞ୍ଚିଛି ନାବାଳକର ମୃତଦେହ। ଏହାପରେ ଗାଁରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ସେ ଆମର ସ୍କୁଲରେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରେଗୁଲାର କ୍ଲାସ୍ ଆସୁଥିଲା, କିଛି କିଛି ଦିନ ଡ୍ରପ୍ ଆଉଟ୍ ରହେ। କିନ୍ତୁ ନାଇନ୍ଥ କ୍ଲାସ୍ର ଆଡ଼ମିସନ୍ ପରେ ଗତ ବର୍ଷଠାରୁ ପ୍ରାୟ ବର୍ଷେ ହେଲା ଟୋଟାଲି ସେ ସ୍କୁଲକେ କେବେ ବି ଆର ପାଦ ନେଇ ମାଡ଼ି। ତାର ଘରକେ ଆମର ମାନେ ଷ୍ଟାଫ୍କୁ ବି ମୁଁ ଦୁଇ ତିନି ଥର ପଠାଇଥିଲି। ତାର ଘରର ପରିବାରର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ଥିଲା, ସେମାନେ ବାହାରକେ କାମ କରିବାକେ ଯାଉଥିଲେ, ଆଉ ସେ ବି ଯେତେବେଳେ କାମ କରିବାକେ ସକାଳ ତାକେ ବି ଧରିକରି ପଳାଇଲେ। ଆମର ଷ୍ଟାଫ୍କୁ ମୁଁ ପଠାଇଥିଲି, ବହୁତ ଥର ତାକେ ଫଲୋଅପ୍ କରାହେଇଥିଲା, କିନ୍ତୁ ସେ ତାର ଘରେ ବି ମନା କଲେ। ନାଇଁ ସେ କାମ କରିଯାଇଛି ବୋଲି ସେ କାମ କରିଯାଇଥିଲା, ହାଇଦ୍ରାବାଦରେ ଏକା କାମ କରିଥିଲା।